ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋର୍‌ରେ ଉପଲବ୍ଧ। ବହୁ ବର୍ଷ ପୂର୍ବରୁ ଆଦିବାସୀମାନେ ସେମାନେ ଅମଳ କରୁଥିବା ଶସ୍ୟକୁ ସଂରକ୍ଷଣ ଦେଶୀୟ ପଦ୍ଧତିରେ କରୁଥିଲେ। ଦେଶୀୟ ପଦ୍ଧତିରେ କରିବା ଫଳରେ ସେଉ ଶସ୍ୟଗୁଡ଼ିକ ବହୁ ଦିନ ମଧ୍ୟ ସଂରକ୍ଷଣ ହୋଇ ରହିପାରୁଥିଲା। ସେହି ସମ୍ପର୍କରେ ଜାଣିବା। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ବମଙ୍ଗେଇ ପଞ୍ଚାୟତର ସାଗରପଲ୍ଲୀ ଗାଁରେ। ସାଗରପଲ୍ଲୀ ଗାଁରେ ଆମେ ଦେଖିଲୁ କିଛି ଅଧିବାସୀ ସେମାନେ ହରଡ଼କୁ ସଂରକ୍ଷଣ କରିଛନ୍ତି ଏବଂ କିଛି ପାଉଁଶ ଗୋଳେଇ ସେମାନେ ସଂରକ୍ଷଣର ବ୍ୟବସ୍ଥା କରିଛନ୍ତି। ତା ସହିତ ଭାଜିବା ପରେ ଡାଲି ମଧ୍ୟ କରୁଛନ୍ତି। ଏପରି କରିବା ଦ୍ୱାରା ସେମାନେ ଯେଉଁ ଦେଶୀୟ ଯେଉଁ ଖାଦ୍ୟକୁ ଆହାର କରୁଛନ୍ତି ସେହି ସମ୍ପର୍କରେ ଜାଣିବା ଏବଂ କିପରି ସଂରକ୍ଷଣ କରାଯାଏ ସେହି ସମ୍ପର୍କରେ ଜାଣିବା। ଆସନ୍ତୁ ଏଠିକାର ଅଧିବାସୀମାନଙ୍କୁ ପଚାରି ବୁଝିବା। ଆମେ ତ ଆଦିବାସୀ ଲୋକ, ପଦରେ ଆମେ କାନ୍ଦୁଲ ଲଗାଉଛୁ। ଆଉ ଧାନ କଟାକଟି ସରିଲା ପରେ ତାପରେ କାନ୍ଦୁଲ ପାଚିଲେ କାଟି ଆଣିକିରି ଦାଣ୍ଡରେ ଶୁଖେଇକି ବାଡ଼େଇ ରଖୁଛୁ। ଆଉ ତାପରେ କ'ଣ, ଆମେ ତ ବର୍ଷ ସାରା ଖାଇବା ପାଇଁ ଆମେ ରଖୁଛୁ ଆମର ଖାଦ୍ୟ ପାଇଁ ବୋଲିକିରି। ଆମେ ତ ଆଦିବାସୀ ଲୋକ, କ'ଣ ଖାଇବୁ? ବଣରେ ଆମକୁ କିଛି ମିଳିବ? କିଛି ମିଳିବନି। ଯାହା ମିଳିବ କାନ୍ଦୁଲ ଝୁଡ଼ଙ୍ଗ ଏଯାକ ମକା ଏଯାକ ଖାଉଛୁ ଆଉ। ବାହାର ଡାଲି ଏ ଡାଲି ତଫାତ, ବାହାର ଡାଲି କ'ଣ କିଛି ନାହିଁ, ଏ ଡାଲି ଆମର ଦେଶୀ ଡାଲି। ହଁ, ଦେଶୀ ଡାଲି କେବେ ଖାଇଛ? କେମିତି କ'ଣ ଲାଗୁଛି କହିଲ? ଦେଶୀ ଡାଲି ଭଲ ଲାଗୁଛି ଆମକୁ, ଭଲ ଲାଗୁଛି। କେମିତି କ'ଣ ରଖା ହେଉଛି? କେମିତି ତାହିଁରେ ଇଏ ମୁନିଙ୍ଗା ଥାଲି ପକେଇବୁ, ଗନ୍ଧବା ବୋଲି ପକେଇବୁ, ଆଉ ପାଉଁଶ ପକେଇବୁ, ସେତକ ରଖିଥିବୁ, ରଖିଲେ ବର୍ଷ ସାରା ଖାଇବୁ। ପାଉଁଶ ପକାହବ, ପାଉଁଶ ପଟି ପକେଇକି ତାପରେ ପାଉଁଶ ପକାଅ। ପାଉଁଶ ଗୁଳା ହେଲା ପରେ ମୁନିଆ ଛାଲି ଟିକେ ପକାହବ, ମୁନିଆ ଛାଲି ପକେଇ ଆଉ ଥରେ ଘାଣ୍ଟିବେ। ଆଉ ଥରେ ଘାଣ୍ଟି ସାରିଲା ପରେ ଆମର ସେଇଟା କ'ଣ ଗନ୍ଧବା ବୋଲି, ସାର୍ ଗନ୍ଧବା ବୋଲି ପକାହବ। ତାପରେ ସୁରା ଭିତରେ ସବୁ ପେକ୍ କରାହବ। ତାପରେ ପାଳ ପକାହବ, ପାଳ ପରେ ମାଟି ପକାହବ। ମାଟି ପକେଇଲା ପରେ ତାକୁ ପାଣି ହାତ କରିକିରି ସାଇଜ୍ରେ ଲିପିକି ସାର୍ ରଖାହବ। କମ୍ପଲସରି ବର୍ଷେ ରହିବ, ପୋକ ଫୋକ କିଛି ନ ଲାଗିକିରି ବର୍ଷେ ରହିବ। ଆର ଡାଲିଟା ଖାଇବା ତ ବହୁତ ଟେଷ୍ଟ, କିନ୍ତୁ କାଟି କାନ୍ଦୁଲ ଡାଲି ବି ଟେଷ୍ଟ। ଆର ନାଁ ହେଉଛି ସାର୍, ଆର ନାଁ ତ କାଟି କାନ୍ଦୁଲ ନୁହଁ, ଇଏ ଗୋଟେ ଜଙ୍ଗଲ ଟାଇପ୍ ଆଉ ବଡ଼ କାନ୍ଦୁଲ। ଆଉ ବଡ଼ ବଡ଼ କାନ୍ଦୁଲ ଆକୁ ସାର୍ ଡାଲି କଷିବେଳେ ତରକାରୀ କଲେ ବି ହେବ, ତରକାରୀ କଲେ ବି ହେବ, ସିଝେଇକି ଖାଇଲେ ବି ହେବ, ମାନେ କଞ୍ଚା ଟାଇମ୍ରେ। ଡାଲି କେମିତି କରିବ? ଡାଲି ଘୁରା ହେବ ଦେଶୀ ଘୂର୍ଣ୍ଣାରେ, ଦେଶୀ ଘୂର୍ଣ୍ଣା ଘୁରା ହେବ। କିଏ ତ ପ୍ରେସର୍ କରୁଛନ୍ତି, କିଏ କଡ଼େଇ ବସେଇ କରୁଛନ୍ତି, ହାଣ୍ଡି ବସେଇକିରି ସାର ପିଡ଼ିଆ ଟୋଟାଲ ସାର ପିଡ଼ିଆ ଟୋଟାଲ କିଛି ନାହିଁ ସାର୍, ଟୋଟାଲ କିଛି ନାହିଁ, ଔଷଧ କିଛି ବି କିଛି ନାହିଁ, ନାହିଁ ସାର୍ କିଛି ନାହିଁ। ଏମିତି କେତେ ବର୍ଷ ହେଲା ପ୍ରାୟ? ପ୍ରାୟ 15-20 ବର୍ଷ ଖଣ୍ଡେ ହେବ। ଆପଣଙ୍କର ବାପା ହଁ ସବୁ ସାର୍, ହଁ ସବୁ କ'ଣ କରୁଥିଲେ? ଏମିତି ଏକା ସବୁ କରୁଥିଲେ, ତାକୁ ଦେଖି ଦେଇକି ଆମେ କରୁଛୁ ଆଉ। ଆଉ ବାହାର ଡାଲି କିଣିକି ଆଣୁନା? ବାହାର ନାହିଁ ସାର୍, ନା। କେତେ ଏମିତି ସବୁବେଳେ ପ୍ରାୟ ଡାଲି ଖାଉଛନ୍ତି? ପ୍ରାୟ ସାର୍ ଆମର ଏଇ ସୁରାଡ଼ାରେ ରହିବ, ଦିନ ଉତି ପର ରହିବ, ବୁଝିଲେ ସାର୍। ଆଉ ତାକୁ ଗଣ୍ଡେ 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 ଅଧ କିଲେ କିଲେନ୍ ଗାଡ଼ିରେ ଭଜାଇକିରି ତାକୁ ଘୁଣାରେ ଘୁରା ହେବ। ତାପରେ ଏମିତି ବାହାର ଡାଲି ମୋ ଇଚ୍ଛା ହେଉନି ଆଉ। ଥିଲେ ଯେମିତି ଡାଲି ଯେମିତି ପ୍ରସ୍ତୁତ କରାଯାଉଛି ତାହା ଆମ ବଜାରରେ ମିଳୁଥିବା ଡାଲିଠାରୁ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ତେବେ
ବହୁ ବର୍ଷ ପୂର୍ବରୁ ଯେଉଁ ଦେଶୀୟ ପଦ୍ଧତିରେ ସଂରକ୍ଷଣ ବ୍ୟବସ୍ଥା ରହିଥିଲା ତାକୁ ଏବେ ମଧ୍ୟ ଲୋକମାନେ ତାକୁ ବଜାୟ ରଖିଛନ୍ତି। ତାର ଉଦାହରଣ ହେଉଛି ଏହି ସାଗରପଲ୍ଲୀର ଏହି ଅଧିବାସୀମାନେ। ସାଗରପଲ୍ଲୀରୁ ରବୀନ୍ଦ୍ର ଡାକୁଆ, କେ ନ୍ୟୁଜ୍ ଓଡ଼ିଶା।